ଯୀଶୁ ସେମାନଙ୍କୁ କହିଲେ, ରେ କପଟୀମାନେ, ଯିଶାୟ ତୁମମାନଙ୍କ ବିଷୟରେ ଯଥାର୍ଥ ରୂପେ ଭାବବାଣୀ କହିଅଛନ୍ତି, ଯେପରି ଲେଖା ଅଛି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକକୁ ଧର୍ମର ଉପଦେଶବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। ତୁମ୍ଭେମାନେ ଈଶ୍ୱରଙ୍କ ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କ ପରମ୍ପରାଗତ ରୀତିନୀତି ଧରି ବସିଅଛ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଆପଣା ଆପଣା ପରମ୍ପରାଗତ ରୀତିନୀତି ପାଳନ କରିବା ନିମନ୍ତେ ଈଶ୍ୱରଙ୍କ ଆଜ୍ଞା ବେଶ ଅଗ୍ରାହ୍ୟ କରୁଅଛ। ଏହି ରୂପେ ତୁମ୍ଭେମାନେ ସ୍ୱପ୍ରଚଳିତ ପରମ୍ପରାଗତ ରୀତିନୀତି ଯୋଗୁଁ ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରୁଅଛ ଓ ସେହି ପ୍ରକାର ଅନେକ କର୍ମ କରୁଅଛ। ଆମ୍ଭମାନଙ୍କ ସର୍ବଶକ୍ତିମାନ ଅନୁଗ୍ରହକାରୀ ସ୍ୱର୍ଗସ୍ଥ ପିତାଙ୍କ ପବିତ୍ର ନାମର ଧନ୍ୟବାଦ ହେଉ। ପରମେଶ୍ୱର ପୁନର୍ବାର ଆପଣମାନଙ୍କୁ ଆଉ ମୋତେ ଏକ ସୁନ୍ଦର ଅବକାଶ ଦେଇଛନ୍ତି। ଆମ୍ଭେ ଯେପରି ତାଙ୍କ ବାକ୍ୟ ପ୍ରତି ଆମ୍ଭମାନଙ୍କର ଧ୍ୟାନକୁ ଆକର୍ଷଣ କରୁ, ପ୍ରିୟମାନେ, ଆଜି ବାଇବଲ ଅଧ୍ୟୟନରେ ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ଆମମାନଙ୍କୁ ଉଦ୍ଧାରକର୍ତ୍ତା ପ୍ରେମିକ ଅତି ବହୁମୂଲ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ଛୋଟିଆ ପ୍ରସଙ୍ଗ ଉପରେ ଅତି ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ। ଆଜି ଆମେ ଯେଉଁ ପ୍ରସଙ୍ଗ ଉପରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗଟି ହେଲା, ଜଣେ ଖ୍ରୀଷ୍ଟିଆନ ଭଉଣୀ ଆପଣା ଭାଇଙ୍କୁ ରାକ୍ଷୀ ବାନ୍ଧିବା ଉଚିତ କି? ଜଣେ ଖ୍ରୀଷ୍ଟିଆନ ଭଉଣୀ ଆପଣା ଭାଇଙ୍କୁ ରାକ୍ଷୀ ବାନ୍ଧିବା ଉଚିତ କି? ଏହି ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ ପରମେଶ୍ୱରଙ୍କ ବାକ୍ୟଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ। ମୁଁ ଯେଉଁ ବାକ୍ୟାଂଶଟି ପାଠ କଲି, ସେହି ବାକ୍ୟ ହେଉଛି ମାର୍କ ଲିଖିତ ସୁସମାଚାର 7:6-9 ଏବଂ 13 ମୁଁ ଆପଣମାନଙ୍କ ସମ୍ମୁଖରେ ପାଠ କଲି। ଆଉ ଯଦି ଆପଣମାନଙ୍କ ପାଖରେ ବାଇବେଲ ଅଛି, ତାହେଲେ ମୋ ସହିତ ଆପଣମାନେ ପବିତ୍ର ବାକ୍ୟକୁ ବାହାର କରନ୍ତୁ। ଆମେ ମିଳିତ ଭାବରେ ପରମେଶ୍ୱରଙ୍କ ବାକ୍ୟଠାରୁ ଧ୍ୟାନ କରିବା। ମୁଁ ଆପଣମାନଙ୍କ ନିମନ୍ତେ 8 ପୁନର୍ବାର ପାଠ କରିବା ପାଇଁ ଚାହେଁ। ତୁମ୍ଭେମାନେ ଈଶ୍ୱରଙ୍କ ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କ ପରମ୍ପରାଗତ ରୀତିନୀତି ଧରି ବସିଅଛ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କୌଣସି ବିଧିବିଧାନ, କୌଣସି ପରମ୍ପରା ସେ ଦେବା ପାଇଁ ଆସିଲେ ନାହିଁ। ସେ ପିତାଙ୍କୁ ଆମ ନିକଟରେ ପ୍ରକାଶ କରିବା ପାଇଁ, ତାଙ୍କରି ସତ୍ୟ ବାକ୍ୟକୁ ଆମମାନଙ୍କୁ ଦେବା ପାଇଁ, ପ୍ରଚୁର ଜୀବନ ଦେବା ପାଇଁ ସେ ଆମମାନଙ୍କ ନିକଟରେ ଆସିଲେ। ଆମେମାନେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଭଲ ରୂପେ ଜାଣୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ବାକ୍ୟ ଅନୁସାରେ ନିଜ ଜୀବନକୁ ଅତିବାହିତ କରୁଥିଲେ, ଏବଂ ଶାସ୍ତ୍ରୀ ପାରୁସୀମାନେ ସେମାନଙ୍କ ପ୍ରାଚୀନମାନଙ୍କ ପରମ୍ପରା ରୀତିନୀତିକୁ ସେମାନେ ଫଲୋ କରୁଥିଲେ ବା ସେମାନଙ୍କର ରୀତିନୀତିକୁ ସେମାନେ ଅନୁଗମନ କରୁଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମାର୍କ ଲିଖିତ ସୁସମାଚାର 7 ସେ ପରମେଶ୍ୱରଙ୍କ ବାକ୍ୟ ଏବଂ ପରମ୍ପରା ସମ୍ବନ୍ଧରେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଚାହାନ୍ତି। ଆଜି ପ୍ରାୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଖ୍ରୀଷ୍ଟୀୟ ସମାଜରେ ଦେଖାଯାଏ ଯେ ପରମେଶ୍ୱରଙ୍କ ବାକ୍ୟଠାରୁ ମନୁଷ୍ୟର ପରମ୍ପରାକୁ ଅଧିକ ସେମାନେ ଗୁରୁତ୍ୱ ଦିଅନ୍ତି, ଏବଂ ସେମାନେ ଯେଉଁ ପରମ୍ପରା ରୀତିବିଧିକୁ ପାଳନ କରୁଛନ୍ତି, ଏହା ପରମେଶ୍ୱରଙ୍କ ବାକ୍ୟ ଅନୁସାରେ କି ନାହିଁ ଏହା ଅନୁସନ୍ଧାନ କରିବା ପାଇଁ ମଧ୍ୟ ସେମାନେ ଇଚ୍ଛା କରନ୍ତି ନାହିଁ। ପ୍ରିୟମାନେ, ଯଦି ଆପଣ କେବେ ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ ଏହି ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରି ଆପଣା ଭାଇକୁ ଯଦି କେବେ ରାକ୍ଷୀ ବାନ୍ଧିଛନ୍ତି, କିମ୍ବା ଆପଣ ଜଣେ ଭାଇ ଭାବରେ ଭଉଣୀଠାରୁ ରାକ୍ଷୀ ବନ୍ଧନ ସେହି ରାକ୍ଷୀକୁ ନିଜ ହାତ ଦେଇଛନ୍ତି ଯେ ବାନ୍ଧ ବୋଲି, ତ ଆପଣ କେବେ ଚିନ୍ତା କରିଛନ୍ତି କି ଯେ ମୋର ପରମେଶ୍ୱର ତାଙ୍କ ବାକ୍ୟରେ ମୋତେ ଲେଖିକିନା ଦେଇଛନ୍ତି କି ନାହିଁ? ପ୍ରିୟମାନେ, ଏହା ଆମେ ଜଣେ ଭାରତୀୟ ଖ୍ରୀଷ୍ଟିଆନ ଭାବରେ ଏହାକୁ ଆମେ ଭଲ ରୂପେ ଜାଣିବା
ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ଏକ ଦୁଇଟି ପ୍ରଶ୍ନ ରଖିବା ପାଇଁ ଚାହେଁ। ରାକ୍ଷୀ ବନ୍ଧନ କେବେ ଆରମ୍ଭ ହେଲା, କେଉଁମାନେ ଏହାକୁ ପାଳନ କରନ୍ତି? ଏହି ଦୁଇଟି ପ୍ରଶ୍ନର ଉତ୍ତର ଯଦି ଆମେ ଭଲରେ ଜାଣିଦେବୁ, ତାହେଲେ ଆମେ କେବେ ମଧ୍ୟ ଏହି ରାକ୍ଷୀ ବନ୍ଧନ ପର୍ବକୁ ବା ଏହି ରାକ୍ଷୀ ପୂର୍ଣ୍ଣିମା ପର୍ବପର୍ବାଣୀକୁ ଏହି ପରମ୍ପରାକୁ ଆମେ ମାନିବୁ ନାହିଁ। ତ ଏହି ଦୁଇଟି ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏହା ଏକ ହିନ୍ଦୁ ପରମ୍ପରାର ଏକ ପର୍ବ ଅଟେ। ରାକ୍ଷୀ ବନ୍ଧନ ବା ରାକ୍ଷୀ ବାନ୍ଧିବାର ସେମାନଙ୍କ ନିମନ୍ତେ ତିନୋଟି କାରଣ ରହିଛି। ଭାରତ ମଧ୍ୟରେ ଯେଉଁ ସେମାନଙ୍କର ଭବିଷ୍ୟତ ପୁରାଣ ଅଛି, ସେହି ଭବିଷ୍ୟତ ପୁରାଣ ଅନୁସାରେ ସେମାନଙ୍କର ଭବିଷ୍ୟତ ପୁରାଣରେ, ହିନ୍ଦୁ ଧର୍ମର ଭବିଷ୍ୟତ ପୁରାଣରେ ତିନୋଟି କାରଣ ରହିଛି। ସେମାନଙ୍କର ନିମନ୍ତେ ତିନୋଟି କାରଣ ରହିଛି। ସେହି କାରଣ ଅନୁସାରେ ସେମାନେ ଏହି ରାକ୍ଷୀ ପୂର୍ଣ୍ଣିମାକୁ ସେମାନେ ପାଳନ କରନ୍ତି ଏବଂ ଆପଣା ଆପଣା ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତି। ପ୍ରଥମ ଘଟଣା, ରାଜା ବଳି 100 ବର୍ଷର ଯଜ୍ଞକୁ ପୂରଣ କରିଥିବା ଘଟଣା। ଦ୍ୱିତୀୟରେ, ଭଗବାନ କୃଷ୍ଣ ନିଜର ଚକ୍ର ଦ୍ୱାରା ଶିଶୁପାଳକୁ ହତ୍ୟା କରିଥିବା ଘଟଣା। ତୃତୀୟ କାରଣ, 12 ବର୍ଷ ଧରି ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧର ଘଟଣା। ଏହି ତିନୋଟି କାରଣ ଯୋଗୁଁ ସେମାନଙ୍କର ଭବିଷ୍ୟତ ପୁରାଣର ଏହି ନିୟମ ଯୋଗୁଁ ସେମାନେ ପାଳନ କରନ୍ତି। ତ ପ୍ରିୟମାନେ, ଏହି ତିନୋଟି କାରଣ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିପାରିବି ନାହିଁ, କିନ୍ତୁ ଏହି ତିନୋଟି କାରଣରୁ ଗୋଟିଏ କାରଣ ମୁଁ ଆପଣମାନଙ୍କ କହିବା ପାଇଁ ଚାହେଁ। ସେହି ତୃତୀୟ କାରଣ ହେଉଛି ଯେ ଭଗବାନ କୃଷ୍ଣ ନିଜର ଚକ୍ର ଦ୍ୱାରା ସେ ଶିଶୁପାଳକୁ ହତ୍ୟା କରିଥିଲେ। ଚକ୍ର ସାଡ଼ିବା ସମୟରେ କୃଷ୍ଣଙ୍କର ଆଙ୍ଗୁଠି କଟିଯାଇଥିଲା। ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ ନିଜର ଶାଢ଼ୀ ଚିରି କୃଷ୍ଣର ଆଙ୍ଗୁଠିରେ ବାନ୍ଧିଥିଲା, ଯାହାଫଳରେ ରକ୍ତ ବାହାରିବା ବନ୍ଦ ହୋଇଗଲା। କୃଷ୍ଣ ଦ୍ରୌପଦୀଙ୍କୁ କଥା ଦେଲେ ଯେ ପୁରା ଜୀବନ ଦ୍ରୌପଦୀଙ୍କୁ ସେ ରକ୍ଷା କରିବେ ନିଜ ଭାଇ ଭଳି। ସେହିଦିନ ଦ୍ରୌପଦୀ କୃଷ୍ଣଙ୍କୁ ରାକ୍ଷୀ ବାନ୍ଧିଥିଲେ। ସେହିଦିନଠାରୁ ରାକ୍ଷୀ ବନ୍ଧନ ଆରମ୍ଭ ହୋଇଥିଲା, ସେମାନଙ୍କ ଭବିଷ୍ୟତ ପୁରାଣର ଏହି କଥା ଅଟେ। ତ କେଉଁମାନେ ଏହି ରାକ୍ଷୀ ବନ୍ଧନକୁ ପାଳନ କରନ୍ତି? ଯେଉଁମାନେ ଇନ୍ଦ୍ରଦେବଙ୍କର ଭକ୍ତ ଅଟନ୍ତି, ଯେଉଁମାନେ କୃଷ୍ଣଙ୍କର ଭକ୍ତ ଅଟନ୍ତି, ଯେଉଁମାନେ କୃଷ୍ଣଙ୍କୁ ପୂଜା କରନ୍ତି, ସେମାନେ ଏହି ରାକ୍ଷୀ ବନ୍ଧନ ବା ଏହି ରାକ୍ଷୀ ପୂର୍ଣ୍ଣିମାକୁ ସେମାନେ ପାଳନ କରନ୍ତି। ତ ପ୍ରିୟମାନେ, ଆଜି ଆମେ ଚିନ୍ତା କରି ଦେଖିବା ଯେ ଆମ୍ଭେ କି କୃଷ୍ଣଙ୍କର ବିଶ୍ୱାସୀ, ଆମ୍ଭେ କି କୃଷ୍ଣଙ୍କର ଭକ୍ତ ଅଟୁ? ନୁହେଁ, ତ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ଏହି ରାକ୍ଷୀ ବନ୍ଧନ, ଏହି ରାକ୍ଷୀ ପୂର୍ଣ୍ଣିମାକୁ ଆମେ ପାଳନ କରିପାରିବା ନାହିଁ। କାରଣ ପ୍ରଭୁ ଆମମାନଙ୍କୁ ଏହିସବୁ ପରମ୍ପରାରୁ, ଏହିସବୁ ରୀତିନୀତିରୁ, ସେ କୃଷରେ ମୂଲ୍ୟ ଦେଇ ସେମାନଙ୍କୁ ମୁକ୍ତ କରିଅଛନ୍ତି। ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହେଉ। ମୁଁ ଆପଣମାନଙ୍କ ନିମନ୍ତେ ଆଉ ଏକ ବାକ୍ୟ ପାଠ କରିବା ପାଇଁ ଚାହେଁ। ଏହି ପରମ୍ପରା କି ମନୁଷ୍ୟକୁ ଆତ୍ମିକ ଭାବରେ କିଛି ସନ୍ତୁଷ୍ଟ କରିଥାଏ, ଆତ୍ମା ନିମନ୍ତେ କିଛି ଲାଭ ହୋଇଥାଏ? କେବେ ନୁହେଁ। ଆସନ୍ତୁ ମୋ ସହିତ କଲସିୟ ପୁସ୍ତକ 2:20-23 ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ନିମନ୍ତେ ପାଠ କରୁଅଛି। ତୁମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ, ତେବେ ମନୁଷ୍ୟର ବିଧି ଓ ଶିକ୍ଷା ଅନୁସାରେ ଧର ନାହିଁ, ଖାଅ ନାହିଁ ବା ଛୁଅ ନାହିଁ, ସାଂସାରିକ ଲୋକ ପରି ଏହି ପ୍ରକାର ବିଧିବିଧାନର କାହିଁକି ବଶୀଭୂତ ହେଉଅଛ? ଏହିସବୁ ବସ୍ତୁ ଭୋଗ ଦ୍ୱାରା କ୍ଷୟ ପାଏ। ଏହି ପ୍ରକାର ଶିକ୍ଷା ତ ସ୍ୱେଚ୍ଛାଭଜନା ନମ୍ରତା ଏବଂ ଶାରୀରିକ ପ୍ରତି କଠୋର ବ୍ୟବହାର ଦ୍ୱାରା ଜ୍ଞାନର ନାମ ପାଇଅଛି, କିନ୍ତୁ ସେଥିର ସାର ନାହିଁ। ତଦ୍ୱାରା କେବଳ ଶାରୀରିକ ଭାବର ତୃପ୍ତି ହୁଏ। ପ୍ରିୟମାନେ, ଆଜି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏହା ଏକ ଶାରୀରିକ ତୃପ୍ତି ଅଟେ ଯେ ଆମେ ଏହି ଶାରୀରିକ ତୃପ୍ତିକୁ ଆମେ ପାଳନ କରିପାରିବା ନାହିଁ। ହଁ, ଭାଇ ବୋଲି ଆଜି ଅନେକ ଲୋକ ସମ୍ମାନର ସହିତ ସେମାନେ ରାକ୍ଷୀ ବାନ୍ଧନ୍ତି, ଏକ ସାମାଜିକ ଭାବରେ ଗୋଟେ ଆଦର ସମ୍ମାନ ସେମାନେ ପାଆନ୍ତି ଯେ ଭାଇଙ୍କୁ ସେ କେତେ ରେସ୍ପେକ୍ଟ ଦେଉଛି, ଭାଇଙ୍କୁ ସେ କେତେ ଆଦର କରୁଛି।
କିନ୍ତୁ ବାଇବେଲ ଆମମାନଙ୍କୁ ଏହି ପ୍ରକାର ଶିକ୍ଷା ଦିଏ ନାହିଁ ଯେ ଆମ୍ଭମାନଙ୍କର ଯେଉଁଠାରେ ଆତ୍ମିକ ତୃପ୍ତି ଅଛି ସେଠାରେ ଆମମାନଙ୍କର ପରମେଶ୍ୱର ଗୌରବ ପାଆନ୍ତି। ସେଥିପାଇଁ ବାଇବେଲ କହେ ଯେ ତୁମ୍ଭେମାନେ ବାକ୍ୟରେ କି କର୍ମରେ ଯାହା କିଛି କର ତାହା ଈଶ୍ୱରଙ୍କୁ ଧନ୍ୟବାଦ ଦେଲା ଭଳି ତାଙ୍କୁ ଗୌରବ ଦେଲା ଭଳି ତୁମ୍ଭେ କର। ମୁଁ ଆପଣମାନଙ୍କ ନିମନ୍ତେ ଆଉ ଏକ ବାକ୍ୟ ପାଠ କରିବା ପାଇଁ ଚାହେଁ, ସେହି କଲସିୟ ପୁସ୍ତକ 3:17। ଆଉ ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ପ୍ରିୟମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆଜି ମୋ ଭାଇକୁ ମୁଁ ରାକ୍ଷୀ ବାନ୍ଧିଛି ବୋଲି ଆପଣ କହିପାରିବେ ନାହିଁ, କାରଣ ପ୍ରଭୁ ଆମକୁ ଏହି ରାକ୍ଷୀ ପୂର୍ଣ୍ଣମା ଏହି ପରମ୍ପରାକୁ ପାଳନ କରିବା ପାଇଁ କେଉଁଠି ମଧ୍ୟ ସେମାନଙ୍କୁ ଲେଖି ଦେଇନାହାନ୍ତି। ମୁଁ ଆଉ ଗୋଟିଏ ବାକ୍ୟ ଆପଣମାନଙ୍କୁ ନିମନ୍ତେ ପାଠ କରିବା ପାଇଁ ଦ୍ୱିତୀୟ କରନ୍ତିଆ 5:17। ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ପ୍ରଭୁଙ୍କ ପବିତ୍ର ନାମର ପ୍ରଶଂସା ହେଉ। ପ୍ରିୟମାନେ, ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲୁ, ଆମ୍ଭେ ଆମମାନଙ୍କର ସତ୍ୟ ପରମେଶ୍ୱରଙ୍କୁ ଆମେ ଗ୍ରହଣ କରିନଥିଲୁ, ସେହି ସମୟରେ ଆମ୍ଭେମାନେ ମଧ୍ୟ ଏହି ପରମ୍ପରାକୁ ଏହି ପର୍ବକୁ ଆମେ ପାଳନ କରୁଥିଲୁ। କିନ୍ତୁ ଆମମାନଙ୍କ ପ୍ରଭୁ ତାଙ୍କର ପରିଚୟ ଯେବେ ଆମମାନଙ୍କୁ ଦେଲେ ଏବଂ ଆମମାନଙ୍କୁ ସମସ୍ତ ପାପରୁ ପରମ୍ପରାରୁ ସମସ୍ତ ବିଗତ ଦିନମାନଙ୍କର ସମସ୍ତ ରୀତିନୀତିରୁ ସେମାନଙ୍କୁ ଯେତେବେଳେ ମୁକ୍ତ କରିଦେଲେ, ମୋର ପ୍ରିୟମାନେ, ଆମ୍ଭେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଥିବା ଲୋକ ହିସାବରେ ଆମେ କେବେ ମଧ୍ୟ ଏହା ପାଳନ କରିପାରିବା ନାହିଁ, କାରଣ ପ୍ରଭୁ ଆମମାନଙ୍କୁ ସେହି ସବୁ ରୀତିନୀତିରୁ ସେମାନଙ୍କୁ ମୁକ୍ତ କରିଅଛନ୍ତି। ଆସନ୍ତୁ ମୋ ସହିତ ଆଉ ଏକ ବାକ୍ୟ ବାହାର କରନ୍ତୁ, 6:14-15। ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଭାଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା, ବିଲିଆର ସହିତ ଖ୍ରୀଷ୍ଟଙ୍କ କି ମିଳନ, କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ। ପ୍ରିୟମାନେ, ସ୍ପଷ୍ଟ ରୂପେ ପରମେଶ୍ୱରଙ୍କ ବାକ୍ୟ କହେ ଯେ ଆଲୋକର ସହିତ ଅନ୍ଧକାର କୌଣସି ସହଭାଗିତା ନାହିଁ। ଆମେ ସମୟ ଥିଲା ଗୋଟିଏ ଅନ୍ଧକାରରେ ଥିଲୁ, ପରମ୍ପରାରେ ଥିଲୁ, ଆମେ ରୀତିନୀତିରେ ଥିଲୁ, କିନ୍ତୁ ଆମମାନଙ୍କର ଜ୍ୟୋତି ସ୍ୱରୂପ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଆମମାନଙ୍କ ନିକଟରେ ପ୍ରକାଶିତ ହେଲେ ଅନ୍ଧକାର କାର୍ଯ୍ୟ ସବୁ ପଳାଇଗଲା। ଆଉ ଆମେ କେବେ ମଧ୍ୟ ଜଣେ ଆଲୋକର ସନ୍ତାନ ଭାବରେ, କେବେ ମଧ୍ୟ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବା ଜଣେ ବିଶ୍ୱାସୀ ଭାବରେ ଆମେ ସେହି ସବୁ ରୀତିନୀତିକୁ ପାଳନ କରିପାରିବା ନାହିଁ, କାରଣ ବିଶ୍ୱାସୀ ସହିତ ଅବିଶ୍ୱାସୀର କି ସହଭାଗିତା, ହିନ୍ଦୁ ପରମ୍ପରା ସହିତ ଆମର କୌଣସି ସହଭାଗିତା ନାହିଁ। ସେଥିପାଇଁ ଆମେ ଆଉ ଏକ ବାକ୍ୟ ପାଠ କରିବା ପ୍ରଭୁଙ୍କ ଗୌରବ ନିମନ୍ତେ। 16 ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ, ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ, କାରଣ ଆମ୍ଭେମାନେ ଯେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ, ଯେପରି ଈଶ୍ୱର କହିଅଛନ୍ତି ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା, ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମର ଲୋକ ହେବେ। 17 ପ୍ରଭୁ ଏ ପ୍ରକାର କହନ୍ତି, ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ପ୍ରିୟମାନେ, ଏଠାରେ ପ୍ରଭୁ କହୁଛନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ। ସେଥିପାଇଁ ଯଦି ଆପଣ ଏହି ପରମ୍ପରାରେ ଲିପ୍ତ ଅଛନ୍ତି, ଯଦି ଆପଣ ଜଣେ ଖ୍ରୀଷ୍ଟିଆନ ହେଲେ ମଧ୍ୟ, ଯଦି ଆପଣ ଜଣାତରେ କିମ୍ବା ଅଜଣାତରେ ଯଦି ଏହି ବିଧିବିଧାନରେ ଅଛନ୍ତି, ପ୍ରଭୁ ଆଜି ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ତୁମ୍ଭେ ସେଥିରୁ ବାହାରି ଆସ। ଆମ୍ଭେ ବାହାରି ଆସିବାକୁ ପଡ଼ିବ, କାରଣ ଆମମାନଙ୍କ ପରମେଶ୍ୱର ସେ ପ୍ରତିମା ପରମେଶ୍ୱର ନୁହନ୍ତି, ସେ ଜୀବିତ ପରମେଶ୍ୱର। ଆମମାନଙ୍କ ପବିତ୍ର ବାକ୍ୟରେ ମନୁଷ୍ୟ ଦେଇଥିବା କୌଣସି ବିଧିବିଧାନ ପାଳନ କରିବା ନିମନ୍ତେ କୁହାଯାଇ ନାହିଁ। ଯେଉଁ ପରମେଶ୍ୱର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ, ଯେଉଁ ପରମେଶ୍ୱର ଆପଣମାନଙ୍କୁ ଆଉ ମୋତେ ମୁକ୍ତିକୁ ସାଧନ କଲେ, ସେହି ପରମେଶ୍ୱରଙ୍କର ବାକ୍ୟକୁ ମାନିବା ପାଇଁ ସେମାନଙ୍କୁ ଉତ୍ସାହିତ କରନ୍ତି। ପ୍ରିୟମାନେ, ଆସୁ ଆମେ ସେହି ପରମ୍ପରାରୁ ମୁକ୍ତ ହେଉ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଯେଉଁମାନେ ଅଛନ୍ତି ସେମାନେ ନୂତନ ସୃଷ୍ଟି ହୋଇଛନ୍ତି।
ସେଥିପାଇଁ ଆସୁ ଆମେ ପରମେଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟରେ ଆମେ ଆଦର କରୁ କରୁ ଆମେ ସେଥିରୁ ବାହାରି ଆସିବା। ପ୍ରଭୁଙ୍କୁ କହିବା, ପ୍ରଭୁ ତୁମ୍ଭେ ମୋତେ ଏହି ପରମ୍ପରାରୁ ମୁକ୍ତ କରିଦିଅ। ମୁଁ ଏହା ଜାଣିନଥିଲି ପ୍ରଭୁ, ମୁଁ ଆଜି ତୁମ ବାକ୍ୟ ଦ୍ୱାରା ଜାଣିଛି। ତୁମ୍ଭେ ଅନୁଗ୍ରହ କରି ତୁମ୍ଭେ ଏହି ବାକ୍ୟ ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ କରୁ କରୁ ମୁଁ ତୁମ ହସ୍ତରେ ସମର୍ପିତ ହେବା ପାଇଁ ଚାହେଁ। ପ୍ରିୟମାନେ, ଏ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର